नमस्कार अर्गस अपडेट को स्वागत करुछु मथरे प्रथम हेडलाइंस ବିଜେଡିରୁ ସସ୍ପେଣ୍ଡ ହେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ନିଲମ୍ବନ କଲେ ବିଜେଡି ସୁପ୍ରିମୋ ସେପଟେ ଜୀବନ କହିଲେ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ଶୀତ ଅଧିବେଶନ 4.5 ଘଣ୍ଟା କୋଭିଡ କଟକଣା ଭିତରେ ବସିବ ବିଧାନସଭା କାଲିଠୁ ଏହି ବିଧାନସଭା ଲାଗି ପ୍ରଶିକ୍ଷଣ ଶିବିର ପ୍ରଥମ ପର୍ଯ୍ୟାୟରେ ବିଧାନସଭା କର୍ମଚାରୀଙ୍କୁ ଦିଆଯିବ ଟ୍ରେନିଂ ଭୟ ବଢ଼ାଇଲାଣି ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ସେପଟେ ଆଶା ଦେଖାଇଲା ଆଇଭର ମ୍ୟାକ୍ସିନ୍ ବ୍ୟବହାର କଲେ କମୁଛି 72% କରୋନା ପାରାଦୀପଠାରେ ଆଜିଠାରୁ ଉପକୂଳ ମିଳିତ ସମରାଭ୍ୟାସ ପଶ୍ଚିମବଙ୍ଗ ଓ ଓଡ଼ିଶା ମିଳିତ ସମରାଭ୍ୟାସ ସାଗର କବଚ ଆରମ୍ଭ କୋଷ୍ଟଗାର୍ଡ ନେଭି ଓଡ଼ିଶା ପୋଲିସ ସମେତ 9ରୁ ଅଧିକ ଟିମ୍ ସାମିଲ ସମୁଦ୍ରରେ ମାଛ ଧରିବା ବେଳେ ଜାଲରେ ପଡ଼ିଲା ରକେଟ୍ ବୋଟ୍ ସାହାଯ୍ୟରେ କୂଳକୁ ଆସିଲେ ମତ୍ସ୍ୟଜୀବୀ ପରୀକ୍ଷଣ ବେଳେ ଅଂଶବିଶେଷ ପଡ଼ିଥିବା ଅନୁମାନ ରାଜ୍ୟରେ 1385 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ସଂଗରୋଧରୁ 798 ଓ ସ୍ଥାନୀୟ ଅଞ୍ଚଳରୁ 587 ପଜିଟିଭ୍ ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,97,274କୁ ବୃଦ୍ଧି ପୁଣି 14 ମୃତ୍ୟୁହେଲା ମହାମାରୀ ଏବଂ ରାଜଧାନୀରେ କଳାକାରଙ୍କ ପ୍ରତିବାଦ ଯାତ୍ରା ମଞ୍ଚ ଓ ଭଜନ ପରିବେଷଣ ଲାଗି ସରକାର ଅନୁମତି ଦେବାକୁ ଦାବି ପିଏମ୍ଜି ଛକରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ ସମର୍ଥନ ଜଣାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଆସିବା ସମ୍ପୂର୍ଣ୍ଣ ଖବରକୁ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଅନ୍ୟପଟେ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜୀବନ ସେ କହିଛନ୍ତି ଯେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ସେ କ'ଣ ଦଳ ବିରୋଧୀ କାମ କରିଛନ୍ତି ଜାଣିନଥିବା ମଧ୍ୟ କହିଛନ୍ତି ଗତ ନିର୍ବାଚନ ଯେଉଁଟା ଗଲା 2 ଦିନ ତଳେ 3 ତାରିଖ ଯେଉଁଟା ହେଲା ସମ୍ପୂର୍ଣ୍ଣ ସମୟ ଦେଇକି ଦଳ ପାଇଁ କାମ କରିଛି ଯଚ୍ଚ ମୁଁ ମୁଖ୍ୟ ଦାବିଦାର ଥିଲି କାହିଁକିନା ମୁଁ 19ରେ ନିର୍ବାଚନ ଲଢ଼ିଥିଲି କିନ୍ତୁ ମୋତେ ଟିକେଟ୍ ନ ଦିଆହେଇକି ଅନ୍ୟ ଜଣଙ୍କୁ ଯଦି ଦିଆଗଲା ମୁଁ ପ୍ରଥମ ବ୍ୟକ୍ତି ଯିଏକି ସ୍ୱାଗତ କରିଥିଲି ମୁଁ କହିଲି ମୁଖ୍ୟମନ୍ତ୍ରୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ସେଇଟା ହିଁ ସ୍ୱାଗତଯୋଗ୍ୟ ପଦକ୍ଷେପ ତାପରେ ଆମେ ଦଳ ପାଇଁ କାମ କଲୁ ତାପରେ ଦଳର ରାଜ୍ୟ ନେତୃମଣ୍ଡଳୀ ସେଠିକି ଗଲେ ସେମାନେ ଯେମିତି ପରିଚାଳନା କଲେ ଯାହା ଦାୟିତ୍ୱ ଦେଲେ ସବୁ କଲୁ କଲା ପରେ ବି ତ ଆଜି ମୁଁ ଏଇ ଖବରଟି ପାଇଲି ତେଣୁ ମୁଁ ଏ ବିଷୟରେ ଯେହେତୁ ମୋତେ କିଛି ନୋଟିସ୍ ମିଳିନାହିଁ କି କ'ଣ କାରଣ କିଛି ଦେଖାନାହିଁନି ମୁଁ ତେଣୁ କିଛି ଡିଟେଲ୍ କହିପାରୁନାହିଁ ମୁଁ ଜାଣିଲା ପରେ ଡିଟେଲ୍ କହିପାରିବି ନାହିଁ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେମିତି ରିପୋର୍ଟ କରାଯାଇଥିବ ସେ ଅନୁସାରେ ସିଏ ନେଇଛନ୍ତି ତେଣୁ ମୁଁ ତ ଦଳ ବିରୁଦ୍ଧ କାର୍ଯ୍ୟ କିଛି କରିନାହିଁ ତେଣୁ ଯିଏ ରିପୋର୍ଟ କରିଛନ୍ତି ସିଏ ଉଚିତ କାମ କରିନାହାନ୍ତି କିମ୍ବା ଠିକ୍ ରିପୋର୍ଟ କରିନାହାନ୍ତି ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ପଦକ୍ଷେପ ନେଇଛନ୍ତି ମୁଁ ତ ତା ଉପରେ କିଛି କହିପାରିବି ନାହିଁ କିନ୍ତୁ ମୁଁ ଏତିକି କହିପାରିବି ଯେ ମୁଁ ଜାଣତରେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ ସମ୍ପୂର୍ଣ୍ଣ ଥିଲା ସମସ୍ତେ ଜାଣିଛନ୍ତି ଥିଲା ବାଲେଶ୍ୱର ଜନସାଧାରଣ ଜାଣିଛନ୍ତି ପ୍ରତ୍ୟେକଟି ବ୍ୟକ୍ତି ଜାଣିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ସହଯୋଗ ଥିଲା ମୁଁ ଚିନ୍ତା କରିନାହିଁ ମୁଁ ଆଗେ କ'ଣଟା ହେଇଛି ଦଳରେ ଆଗେ ତାକୁ ବୁଝି ବିଚାରି ସାରେ ତାପରେ ମୁଁ କ'ଣ କରିବି ମୁଁ ସେ ବିଷୟରେ ଆଜ୍ଞା ଦେଖନ୍ତୁ ହାଇକମାଣ୍ଡକୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଟିକେ ଭେଟିବା ସମ୍ଭବ ଏବେ ହେଇପାରିବ ନାହିଁ କାହିଁକିନା କରୋନା ଯୋଗୁଁ ସାର୍କୁ ଆଇସୋଲେସନରେ ରଖାହେଇଛି ତେଣୁ ଭେଟିବା ସମ୍ଭବ ହେବ ନାହିଁ ତଥାପି ମୁଁ ତେବେ ଜୀବନ ପ୍ରଦୀପ ଦାସ ବିଜେଡିରୁ ସସ୍ପେଣ୍ଡ ହୋଇଥିବା ଖବର ପରେ ବିଜେଡିର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଦେଖନ୍ତୁ ବିଜୁ ଜନତା ଦଳରେ ଯେଉଁ ନିଷ୍ପତ୍ତି ଆଜି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା ଦଳର ମୁଖ୍ୟ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କୁ ସେ ଦଳରୁ ସସ୍ପେଣ୍ଡ କରିଛନ୍ତି ଏ କଥା କହିବା କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିକି ମୋ ମତରେ ଏଇଟା ଉଚିତ ନୁହେଁ କାରଣ ଦଳରେ ଗୋଟେ ବିଧିବଦ୍ଧ ସିଷ୍ଟମ୍ ରହିଛି ଯେତେବେଳେ ଏଭଳିଆ ଏକ ସିଚୁଏସନ୍ ଆସେ ଦଳର ଗୋଟେ ଡିସିପ୍ଲିନାରୀ କମିଟି ଥାନ୍ତି ସେ ସମସ୍ତ ଆଲିଗେସନ୍କୁ ଏକ୍ଜାମିନ୍ କରନ୍ତି ଏବଂ ଏକ୍ଜାମିନ୍ କରିବା ପରେ 100% ସିଓର ହେଲା ପରେ ଯାଇକି ଦଳରେ ଏଭଳିଆ ଏକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୁଏ ଏ ହେଉଛି ଦଳର ବିଧି ବ୍ୟବସ୍ଥା ଏକଥା କିଛି ନୂଆ କଥା ନୁହେଁ ଦଳ ଯେବେଠୁ ଆରମ୍ଭ ହୋଇଛି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏହି ପଦ୍ଧତି ଗ୍ରହଣ କରାଯାଇଛି ଦୁବଳ କୌଣସି ଯେ
ଦେଖନ୍ତୁ, ଜିଲ୍ଲା ସଭାପତି ହିସାବରେ ମୁଁ କାର୍ଯ୍ୟ କରିଆସିଛି ଏବଂ କରୁଛି ମଧ୍ୟ। ଖାଲି ଜିଲ୍ଲା ସଭାପତି ନୁହେଁ, ଏଠି ପାଖାପାଖି 72 ଜଣ ସିନିୟର ଲିଡ଼ର, MLA, MP, ମନ୍ତ୍ରୀ ତଥା ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟବେକ୍ଷକ ଆସିଥିଲେ। ଏକ 4 ଜଣିଆ ଭେରି ହାଇ ଲେଭେଲ୍ ଟିମ୍ ଦଳର ନିର୍ବାଚନ ପରିଚାଳନା କରୁଥିଲେ। ଦଳର ଗୋଟେ ଚେକ୍ସ ଆଣ୍ଡ ବାଲାନ୍ସ ସିଷ୍ଟମ୍ ମଧ୍ୟ ରହିଥିଲା, ବିଭିନ୍ନ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଥିଲେ। କୌଣସି ବ୍ୟକ୍ତିବିଶେଷର କଥା ଉପରେ ଦଳ କୌଣସି ଭଳିଆ ଏକ ନିଷ୍ପତ୍ତି ନେଇନି। ଡେଫିନେଟଲି କିଛି ସିରିୟସ୍ ଏଲିଗେସନ୍ ଥିବ, ସେ ସିରିୟସ୍ ଏଲିଗେସନ୍କୁ ଦଳ ବିଧିବଦ୍ଧ ଭାବରେ ଏକ୍ଜାମିନ୍ କରିକି ଏଭଳିଆ ଏକ ନିଷ୍ପତ୍ତି ନେଇଥିଲେ। ଦେଖନ୍ତୁ, ମୁଁ ତାଙ୍କ ସହିତ ପାଖାପାଖି 6 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରିଛି। ଯେହେତୁ ଦଳ ତାଙ୍କୁ ଏକ ସସ୍ପେଣ୍ଡ କରିବା ନିଷ୍ପତ୍ତି ନେଇସାରିଛି, ତେଣୁ ତାଙ୍କ ବିଷୟରେ ଆଉ କୌଣସି ମନ୍ତବ୍ୟ ମୁଁ ଦେବା ପାଇଁ ଚାହିଁବି ନାହିଁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ADG ସୌମେନ୍ଦ୍ର ପ୍ରିୟଦର୍ଶୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ମୁଁ ଖାଲି ବ୍ରିଫ୍ କରିବି, ଦଟ୍ସ ଅଲ୍। ଠିକ ଅଛି, କରିବି। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ତହସିଲ ଅନ୍ତର୍ଗତ ସାରୁ ଗ୍ରାମର କିଛି ସେଡ୍ୟୁଲ୍ କାଷ୍ଟ ଲୋକଙ୍କର ଜମିକୁ ଚଞ୍ଚକତା କରି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ କମ୍ପାନୀ ହଡ଼ପ କରିନେବା ବିଷୟରେ ରାଜ୍ୟ ସରକାର ରାଜ୍ୟ କ୍ରାଇମବ୍ରାଞ୍ଚକୁ ଏନକ୍ୱାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମୁତାବକ ଏହି ଜମି କାରବାରରେ OLR ଆକ୍ଟ ପ୍ରୋଭିଜନକୁ ସରକମ୍ଭେଣ୍ଟ କରାଯାଇଥିବା, ଜନୈକ ସେଡ୍ୟୁଲ୍ କାଷ୍ଟ ବ୍ୟକ୍ତିଙ୍କୁ ୟୁଜ୍ କରି ବେନାମୀ ଟ୍ରାଞ୍ଜାକ୍ସନ୍ କରାଯାଇଥିବା ଏବଂ ଗରିବ ସେଡ୍ୟୁଲ୍ କାଷ୍ଟ ଜନସାଧାରଣଙ୍କୁ ଠକି ଫ୍ରଡୁଲାଣ୍ଡ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଜମି ହଡ଼ପ କରିବା ଅଭିଯୋଗ ବିଷୟ ଅନୁସନ୍ଧାନ କରିବାକୁ ନିର୍ଦ୍ଦେଶ ଥିଲା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଅପରାଧ ଶାଖାର ଅଧିକାରୀଙ୍କ ଦ୍ୱାରା ଏହି ଜମି କାରବାର ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ର ଅନୁସନ୍ଧାନ ପୁଙ୍ଖାନୁପୁଙ୍ଖ ଭାବରେ କରାଯାଇଥିଲା। ପ୍ରାଥମିକ ଅନୁସନ୍ଧାନ ଅନୁସାରେ ଏହା ସ୍ପଷ୍ଟ ବା ପ୍ରାଇମାଫେସି ଏଷ୍ଟାବ୍ଲିଶ୍ ହୋଇଥିଲା ଯେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସେଡ୍ୟୁଲ୍ କାଷ୍ଟ ଜମି ମାଲିକମାନଙ୍କୁ ଏବଂ ଅନ୍ୟ ଜଣେ ସେଡ୍ୟୁଲ୍ କାଷ୍ଟ ବ୍ୟକ୍ତିଙ୍କୁ ଠକି ଚଞ୍ଚକତାପୂର୍ଣ୍ଣ ଭାବରେ ଜମି ହଡ଼ପ କରିଥିଲା, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ। ଏଣୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପୋଲିସ ଷ୍ଟେସନରେ କେସ୍ ନମ୍ବର 8/2020 31 ତାରିଖ ଦିନ ପଞ୍ଜୀକୃତ କରାଯାଇଥିଲା ଏବଂ ଏହି କେସ୍ IPC ଧାରା 420, 423, 467, 468, 471, 120B ରେଡ୍ ୱିଥ୍ ସେକ୍ସନ୍ 3(1)(G)Q ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ପ୍ରିଭେନ୍ସନ୍ ଆକ୍ଟ ଅନୁସାରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଏହି କେସ୍ର ତଦନ୍ତ କରି ବର୍ତ୍ତମାନ ସୁଦ୍ଧା ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ଜନୈକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ କମ୍ପାନୀ ପାଇଁ କାର୍ଯ୍ୟ କରୁଥିବା ଜନୈକ ଅଥରାଇଜ୍ଡ ସିଗ୍ନେଟୋରୀ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପର୍ଯ୍ୟନ୍ତ ତଦନ୍ତ ମୁତାବକ
ଓଡ଼ିଶା ଇନ୍ଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଖୋର୍ଦ୍ଧାର ସାରୁଅଠାରେ, ବେଗୁନିଆ ତହସିଲ ଅନ୍ତର୍ଗତ ସାରୁଅଠାରେ ଇନ୍ଫ୍ରାଷ୍ଟ୍ରକ୍ଚର ଓ ରୁରାଲ ରିଅଲ ଇଷ୍ଟେଟ୍ ବ୍ୟବସାୟ ନିମନ୍ତେ ବହୁ ପରିମାଣରେ ଜମି କିଣୁଥିଲା। ଓଆଇପିଏଲ୍ କମ୍ପାନୀର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଓ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଥିଲେ। ଏହି ଜମି କିଣାବିକା ପ୍ରକ୍ରିୟାରେ କିଛି ଗରିବ ସେଡ୍ୟୁଲ୍ କାଷ୍ଟ ଲୋକଙ୍କର ଜମି କିଣିବାର ଆବଶ୍ୟକତା ରହିଥିଲା ଏବଂ ସେମାନଙ୍କ ମଧ୍ୟରେ କିଛି ମାର୍ଜିନାଲ ଫାର୍ମର୍ସ ମଧ୍ୟ ଥିଲେ। ଯେହେତୁ ରାଜ୍ୟର ଯେଉଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ ଆକ୍ଟ ରହିଛି, ସେହି ଅନୁସାରେ ଓଆଇପିଏଲ୍ କମ୍ପାନୀ ପାଇଁ ଏହି ସେଡ୍ୟୁଲ୍ କାଷ୍ଟ ଲୋକଙ୍କ ଜମି ସିଧା କିଣିବା ସମ୍ଭବପର ନଥିଲା। ତେଣୁ ଓଡ଼ିଶା ଇନ୍ଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ନିଜର ସେତେବେଳେ ଚାକିରି କରୁଥିବା ଜଣେ କର୍ମଚାରୀଙ୍କୁ, ଯିଏକି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏହି ଜମି କିଣିବା ପାଇଁ ମାଧ୍ୟମ ବା କଣ୍ଡୁଇଟ୍ ହିସାବରେ ୟୁଜ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଯାହା ଜଣାପଡ଼ିଛି, ସେହି ଗରିବ ସେଡ୍ୟୁଲ୍ କାଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ରବି ସେଠି ତାଙ୍କ ନାଁରେ 7.294 ଏକର ଜମି, ଯାହା ସେଡ୍ୟୁଲ୍ କାଷ୍ଟ ଲୋକଙ୍କର ଥିଲା, ତାକୁ କିଣାଯାଇଥିଲା ଏବଂ ଏହି ଜମିର କନ୍ସିଡରେସନ୍ ଆମାଉଣ୍ଟ ପ୍ରାୟ 2,00,000 ଥିଲା। ତଦନ୍ତ ଅନୁସାରେ ଶ୍ରୀ ରବି ସେଠି ପ୍ରଥମେ ଏହି କାର୍ଯ୍ୟ ପାଇଁ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ଡରେଇ ଏବଂ ଚାକିରି ଛଡ଼େଇ ନେବାର ଧମକ ଦେଇ ବିଭିନ୍ନ ସମୟରେ କମ୍ପାନୀର ଏହି ନିର୍ଦ୍ଦେଶକ, ଅଥରାଇଜ୍ ସିଗ୍ନେଚରୀ ଓ ଅନ୍ୟମାନେ ବିଭିନ୍ନ କାଗଜ ଓ ଡକ୍ୟୁମେଣ୍ଟରେ ଜବରଦସ୍ତି ଦସ୍ତଖତ କରାଇ କାର୍ଯ୍ୟ ହାସଲ କରି ଆସିଥିଲେ। ଏ ବିଷୟ ଶ୍ରୀ ରବି ସେଠୀ ମଧ୍ୟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ମୁଁ ସୂଚାଇ ଦେବାକୁ ଚାହେଁ ଯେ 2010-2013 ମଧ୍ୟରେ ଏହି ଯେଉଁ ଶ୍ରୀ ରବି ସେଠୀଙ୍କ ନାମରେ 7.294 ଏକର ଜମି କିଣାଯାଇଥିଲା, କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଏହି କିଣା ବିଷୟରେ ଶ୍ରୀ ରବି ସେଠୀ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2016 ଏବଂ 2019ରେ ଏହି ଯେଉଁ 7.294 ଏକର ଲ୍ୟାଣ୍ଡ ଶ୍ରୀ ରବି ସେଠୀଙ୍କ ଠାରୁ ଓଡ଼ିଶା ଇନ୍ଫ୍ରାଷ୍ଟ୍ରକ୍ ପ୍ରାଇଭେଟ୍ ଲିମିଟେଡ୍ ଖରିଦ କରିଥିଲା। ସେଲ୍ ଡିଡ୍ ମୁତାବିକ ଏହି ଯେଉଁ ଖରିଦ ହୋଇଥିଲା, ଜମିର ମୂଲ୍ୟ ପ୍ରାୟ 65,00,000 ଥିଲା, କିନ୍ତୁ ଆମେ ତଦନ୍ତରୁ ଯାହା ଜାଣିଛୁ ଯେ ଏହି ଜମି ବିକ୍ରି ବାବଦରେ ଶ୍ରୀ ରବି ସେଠୀଙ୍କୁ କୌଣସି ଟଙ୍କା ଦିଆଯାଇନଥିଲା। ରବି ସେଠୀଙ୍କର ଆକାଉଣ୍ଟ ଇତ୍ୟାଦି ଆମେ ଭେରିଫାଇ କରିଛୁ ଏବଂ ଏଇଟା ଜଣାପଡ଼ିଛି ଯେ ରବି ସେଠୀଙ୍କୁ ଏ ବାବଦରେ କୌଣସି ଟଙ୍କା ଦିଆଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ବି ଜଣାପଡ଼ିଛି ଯେ 2010-2013 ମଧ୍ୟରେ ଯେଉଁ ଜମି ରବି ସେଠୀ କିଣିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2016-2019ରେ ବିକିଥିଲେ, ଏହି ସମୟରେ କେବେ ବି ଏହି ଜମିଗୁଡ଼ିକ ରବି ସେଠୀଙ୍କ ଦଖଲରେ ନଥିଲା। ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହୋଇଛି, ତଦନ୍ତରୁ ଜଣାପଡ଼ିଛି ଯେ ଏହି କାରବାରରେ ଓଡ଼ିଶା ଇନ୍ଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ କେବଳ ନିରୀହ ଗରିବ ସେଡ୍ୟୁଲ୍ କାଷ୍ଟ ଜମି ମାଲିକ ଏବଂ ପୁରାତନ କର୍ମଚାରୀ ଶ୍ରୀ ରବି ସେଠୀଙ୍କୁ ଠକି ଶୋଷଣ କରି ଜମିରୁ ବେଦଖଲ କରିନାହିଁ, ପରନ୍ତୁ ଏହା ସହିତ ଜମି ଜାଲିଆତି ଏବଂ ହଡ଼ପ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବେନାମୀ ଟ୍ରାଞ୍ଜାକ୍ସନ୍ ବି କରିଛି। ବେନାମୀ ଟ୍ରାଞ୍ଜାକ୍ସନ୍ର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ, ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି। ଏହି ଯେଉଁ କେସ୍ ଇଓଡବ୍ଲ୍ୟୁରେ ହୋଇଛି, ଏହାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଧନ୍ୟବାଦ।
ତେବେ ଆପଣମାନେ ଯାହା ଶୁଣୁଥିଲେ ବର୍ତ୍ତମାନ ସମୟରେ ଖୋର୍ଦ୍ଧା ସରୱା ଜମି କେଳେଙ୍କାରୀ ମାମଲା ଏବଂ ଏନେଇ ଅଧିକ ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଅର୍ଥାତ୍ ଏଇ ଯେଉଁ ଅନୁସୂଚିତ ଯେଉଁ ଲୋକମାନଙ୍କର ଥିଲା, ଏଇ ଯେଉଁ ଜମି ହଡ଼ପ କେଳେଙ୍କାରୀ ଯେଉଁ କଥା କୁହାଯାଉଥିଲା, ଏଥିରେ ଅର୍ଥାତ୍ ପୁନଚ୍ଛେଦ ପକାଇଛନ୍ତି। ଯେହେତୁ ଗତ 29 ତାରିଖରେ କ୍ରାଇମବ୍ରାଞ୍ଚ ହାତକୁ ଦିଆଯାଇଥିଲା ତଦନ୍ତ କରିବା ପାଇଁ ଏବଂ ତା' ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଯାହା ସୂଚନା ଦେଉଥିଲା ଆଉ କିଛି ସମୟ ପୂର୍ବରୁ, ଯାହାକି ଆହୁରି ମଧ୍ୟ ତଦନ୍ତ ଜାରି ରହିଛି ବୋଲି ଯାହା ସୂଚନା ଦେଉଥିଲେ। ଆସେ ପରବର୍ତ୍ତୀ ଖବରକୁ। ଶୀତ ଅଧିବେଶନ 4.5 ଘଣ୍ଟା, କୋଭିଡ କଟକଣା ଭିତରେ 4.5 ଘଣ୍ଟା ବସିବ ବିଧାନସଭାର ଅଧିବେଶନ। ପ୍ରଶ୍ନକାଳ ହେବ କି ନାହିଁ ସେନେଇ ସ୍ଥିର ହୋଇନାହିଁ। ବିଧାନସଭାର ସମସ୍ତ କର୍ମଚାରୀ, ସାମ୍ବାଦିକ ଓ ବିଧାୟକଙ୍କ କୋଭିଡ ଟେଷ୍ଟ ହେବ କି ନାହିଁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ନିଆଯିବ। ଆସନ୍ତାକାଲିଠୁ ଇ ବିଧାନସଭା ଲାଗି ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଧାନସଭାର କର୍ମଚାରୀଙ୍କୁ ଟ୍ରେନିଂ ଦିଆଯିବ। ଆପଣଙ୍କର ବିଧାନସଭା ଆଗରୁ ନିଷ୍ପତ୍ତି ହେଇଛି ଯେ ବର୍ଷରେ 60 ଦିନ ବସିବ। ଆମର 20 ଦିନ ବିଧାନସଭା ବସିଥିଲା, ପ୍ରଥମେ 13 ଦିନ, ଦ୍ୱିତୀୟ ଦଫାରେ 7 ଦିନ, ଅବିକା ଯେଉଁ ବିଧାନସଭା ବସିବ 40 ଦିନ ବସିବ। ମାନ୍ୟବର ରାଜ୍ୟପାଳ, ମାନ୍ୟବର ସରକାର ଆସନ୍ତା ନଭେମ୍ବର 20 ତାରିଖ ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରିଛନ୍ତି। ଏତିକି ଦିନ 40 ଦିନ ହେଉଛି, ତା ଅର୍ଥ ଆମେ ଶନିବାର ରବିବାର ମଧ୍ୟ ଇନକ୍ଲୁଡ଼ କରିଛୁ। ଶନିବାର ରବିବାର ଛୁଟି ରହିବନି, ବୋଧେ ମାତ୍ର 2ଟି ଛୁଟି ଅଛି, ଯେଉଁଟା ନ୍ୟାସନାଲ୍ ହୋଲିଡ଼େ। ରାଜ୍ୟରେ କରୋନାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୌଜ ମିଶ୍ରଙ୍କ ପ୍ରତିକ୍ରିୟା। ଡିସେମ୍ବର ମାସରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଶୀତ ଦିନେ ଭାଇରାଲ ଇନ୍ଫେକ୍ସନ ଦ୍ୱାରା ସଂକ୍ରମଣ ବୃଦ୍ଧି ଆଶଙ୍କା କରାଯାଉଛି। ସେପରି ଲକ୍ଡାଉନ୍ ଖୋଲିବା ପରେ କରୋନା ସଂକ୍ରମଣ ବୃଦ୍ଧି ହେବ। ଶୀତ ଦିନେ ବାୟୁ ପ୍ରଦୂଷଣ କାରଣରୁ କରୋନା ସଂକ୍ରମଣ ମାତ୍ରା ବୃଦ୍ଧି ପାଇପାରେ, ଯାହା ବର୍ତ୍ତମାନ ୟୁରୋପ ଏବଂ ଆମେରିକାରେ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ନେଇ ଅନେକ ସ୍ଥାନରେ ପୋଷ୍ଟ କୋଭିଡ୍ ହସ୍ପିଟାଲ ଖୋଲାଯାଇଛି। ଆମ ରାଜ୍ୟରେ ବି ପୋଷ୍ଟ କୋଭିଡ୍ ହସ୍ପିଟାଲ ଖୋଲାଯିବା ଆବଶ୍ୟକ ରହିଛି, ଯେଉଁଠି ମାନସିକ ସ୍ତରରେ ଦୁର୍ବଳ ହେଉଥିବା ଲୋକଙ୍କ ଚିକିତ୍ସା କରାଯାଇଥାଏ। ଦ୍ୱିତୀୟରେ ସଂକ୍ରମଣରେ ଭାଇରସରେ ଅନେକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି, ତେବେ ଯାହା ପୂର୍ବରୁ ଅପେକ୍ଷା ବର୍ତ୍ତମାନ ସମୟରେ ଅଧିକ କ୍ଷତିକାରକ ବୋଲି କୁହାଯାଉଛି। ପୂର୍ବ ଭାଇରସ ଦ୍ୱାରା 2-3 ଜଣ ସଂକ୍ରମିତ ହେଉଥିଲେ, ନୂଆ ଷ୍ଟ୍ରେନ୍ରେ 6-7 ଜଣ ସଂକ୍ରମିତ ହେଉଛନ୍ତି। ଏହି ଷ୍ଟ୍ରେନ୍ ୟୁରୋପ ଏବଂ ଆମେରିକାରେ ପରିଲକ୍ଷିତ ହେଉଛି, ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପରିଲକ୍ଷିତ ହୋଇପାରିନାହିଁ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। 3-4 କାରଣ ପାଇଁ ସେଇଟା କହୁଛନ୍ତି ଶୀତ ଦିନ ଗୋଟେ ସେକେଣ୍ଡ ପିକ୍ ଆସିବ। ପ୍ରଥମେ ହେଲା ଶୀତ ଦିନ ଆମର ଯେଉଁ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ୍ଟା, ଅନ୍ୟ ଯେଉଁ ଭାଇରାଲ ଇନଫେକ୍ସନ୍ଟା ଫ୍ଲୁ ହେଉ, ଇନଫ୍ଲୁଏଞ୍ଜା ହେଉ, କମନ୍ କୋଲ୍ଡ ହେଉ, ସେ ଭାଇରାଲ ଇନଫେକ୍ସନ୍ଟା ଶୀତ ଦିନେ ଟିକେ ଅଧିକା ହୁଏ। ଯେହେତୁ ଏଇଟା ରିଲେଟେଡ୍ ଭାଇରସ୍ ଗୋଟେ, ତେଣୁ ଏଇଟା ବି ଏକ୍ସପେକ୍ଟ କରୁଛନ୍ତି ଏକ୍ସପର୍ଟ ମାନେ, ଏଇଟା ବି ଶୀତ ଦିନେ ଟିକେ ଅଧିକା ହେବ। ଦ୍ୱିତୀୟ କଥା ହେଉଛି ଯେ ଆମର ଲକ୍ଡାଉନ୍ ପ୍ରୋସେସ୍ଟା ଖୋଲା ଚାଲିଛି, ତେଣୁ ଲକ୍ଡାଉନ୍ ଖୋଲା ହେଲାଠୁ ବେଶୀ ଲୋକଙ୍କର ଯେମିତି ବର୍ତ୍ତମାନ ସବୁ ଆଲାଓ କଲେଣି, ବେଶୀ ଲୋକ ଏକାଠି ହେଇପାରିବେ, ସବୁ ମ୍ୟାରେଜ୍ ପାଇଁ, କ୍ରିମେସନ୍ ପାଇଁ, ଅଲଗା ଜାଗାରେ ଲୋକମାନଙ୍କୁ ବେଶୀ ଆଲାଓ କଲେଣି, ଇକୋନୋମି ଆକ୍ଟିଭିଟି ପାଇଁ ଫ୍ୟାକ୍ଟ୍ରି ଯେଉଁଟା ଖୋଲିଗଲାଣି, ଅଫିସେସ୍, ବର୍ତ୍ତମାନ ସ୍କୁଲ କଲେଜ ଖୋଲିବ, ସେଗୁଡ଼ା ସବୁ କାରଣ ହେଇପାରେ। ଟିକେ ଇନଡୋର୍ ଗ୍ୟାଦରିଂ ଗୁଡ଼ା ବେଶୀ ହେବ, ଆଉ ଇନଡୋର୍ ଗ୍ୟାଦରିଂ ଗୋଟେ ମେନ୍ କାରଣ କି ଆମର ଇନଫେକ୍ସନ୍ଟାର ବଢ଼ିବାର, ତେଣୁ ସେଇଟା ଗୋଟେ ଏକ୍ସପେକ୍ଟେଡ୍ କି ଗୋଟେ ସ୍ପାଇକ୍ କରିପାରେ ଯେତେବେଳେ ଇନଡୋର୍ ଗ୍ୟାଦରିଂଟା ବଢ଼ିବ। ତୃତୀୟ ହେଉଛି ଗୋଟେ ପଲ୍ୟୁସନ୍ ଗୋଟେ, ଯାହା ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାନ୍ କରିଦେଇଛି ଆମର କ୍ରାକର୍ସକୁ, ସେଇଟା ବହୁତ ଭଲ ହେଲା, ନହେଲେ ଗୋଟେ ଶୀତ ଦିନ ଗୋଟେ ପଲ୍ୟୁସନ୍ ଲେବୁଲ୍ ଟିକେ ଅଧିକା ରହେ, ପର୍ଟିକୁଲାର ଦୀପାବଳି ପରେ, କ୍ରାକର୍ସ ପରେ, ସେ ଯେଉଁ ଏୟାର ପଲ୍ୟୁସନ୍, ସେଇଟା ଗୋଟେ ରେସ୍ପିରେଟରୀ ଡିଜିଜ୍ ଗୁଡ଼ାକୁ ଅଧିକା କରିବାର ସମ୍ଭାବନା ଅଛି। ସେପଟେ ଭୟ ଭିତରେ ଆଉ ଏକ ଭଲ ଖବର ଆସିଛି। ଆଇଭର୍ ମ୍ୟାକ୍ସିନ୍ ପ୍ରୋଫିଲାକ୍ସିସ୍ 2 ଡୋଜ୍ ନେବା ପରେ କମୁଛି 72% କୋଭିଡ୍ ସଂକ୍ରମଣ। 72 ଘଣ୍ଟାରେ ଥରେ ମେଡିସିନ୍ର ଗୋଟିଏ ଡୋଜ୍ ନେଲେ କୋଭିଡ୍ ରୋଗୀଙ୍କ ପାଇଁ ଲାଭଦାୟକ ହେଉଛି। ସେପ୍ଟେମ୍ବର 20ରୁ ଅକ୍ଟୋବର 19 ମଧ୍ୟରେ ହୋଇଥିବା ଗବେଷଣାରୁ କୋଭିଡ୍ ଚିକିତ୍ସାର ନୂଆ ଦିଗ ଜଣାପଡ଼ିଛି। ପୂର୍ବରୁ କରୋନା ସଂକ୍ରମଣ କମାଇବାକୁ ଡାକ୍ତର ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ ହାଇଡ୍ରୋକ୍ଲୋରାଇନ୍ କୁଇନ୍, ଭିଟାମିନ୍ ସି ଭଳି ମେଡିସିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ, ତେବେ ବର୍ତ୍ତମାନ ଆଇଭର୍ ମ୍ୟାକ୍ସିନ୍ ଆସିବା ପରେ ଏହା ସୁରକ୍ଷିତ ବୋଲି କହୁଛନ୍ତି ଡାକ୍ତର। କରୋନାକୁ ନେଇ ଆଉ ଏକ ଦୁଃଖଦ ଖବର, ଆଉ ଜଣେ କରୋନା ଯୋଦ୍ଧାଙ୍କର ଦେହାନ୍ତ ହୋଇଛି। ସିନିୟର ରିପୋର୍ଟର ପ୍ରବୀର କୁମାର ପ୍ରଧାନ ଆଉ ନାହାନ୍ତି। ନିଜର ସଫଳ କ୍ୟାରିୟରରେ ସେ ଓଡ଼ିଶାରେ କ୍ରାଇମ୍ ରିପୋର୍ଟିଂ କ୍ଷେତ୍ରରେ ଅନେକ ଅନୁସନ୍ଧାନମୂଳକ ଖବର ପ୍ରସାରଣ କରିଥିଲେ। କରୋନାରେ ଆକ୍ରାନ୍ତ ପରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତେବେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଥିଲେ, ତେବେ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ପୂର୍ବରୁ ତାଙ୍କର ବାପାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା।
ମାତ୍ର 35 ବର୍ଷ ବୟସରେ ପ୍ରବୀଣଙ୍କର ମୃତ୍ୟୁକୁ ନେଇ ସାମ୍ବାଦିକ ଓ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ପ୍ରବୀଣଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସେପଟେ ଯୁବ ସାମ୍ବାଦିକ ପ୍ରବୀଣ ପ୍ରଧାନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଯୁବ ସାମ୍ବାଦିକ ପ୍ରବୀଣ ପ୍ରଧାନଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ଦୁଃଖିତ। ଗଣମାଧ୍ୟମ ଜଗତରେ ନିଜର ନିଆରା କାର୍ଯ୍ୟଶୈଳୀ ତାଙ୍କୁ ଦେଇଥିଲା ଅନନ୍ୟ ପରିଚୟ। ଶୋକ ସନ୍ତପ ପରିବାରବର୍ଗକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏ ଦୁଃଖ ସମୟରେ ମହାପ୍ରଭୁ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଅନୁଗୁଳ ଜିଲ୍ଲା ଚେଣ୍ଡିପଦା ସ୍ଥିତ କଳିଙ୍ଗ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମାଇନିଂ ଇଞ୍ଜିନିୟରିଂ ସ୍କୁଲରୁ 5 ଲକ୍ଷ ଟଙ୍କାର ଯନ୍ତ୍ରପାତି ଓ ମେସିନ୍ ଚୋରି। ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍କୁଲ କର୍ମଚାରୀ। ସ୍କୁଲର ଅନେକ ସମସ୍ୟା କାରଣରୁ ସ୍କୁଲ ବନ୍ଦ ରହିଥିଲା, ଯାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଚୋରି କରିଥିବା ଜଣାପଡ଼ିଛି। ଏନେଇ ସ୍କୁଲ ଅଧ୍ୟକ୍ଷ ଚେଣ୍ଡିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କିଛି ମାସ ପୂର୍ବରୁ ମଧ୍ୟ ଚୋରି ହୋଇଥିବା ବେଳେ ଘଟଣାର ପୋଲିସ ଛାନଭିନ୍ କରୁଥିବା ଜଣାପଡ଼ିଛି। ତିନି ଚାରି ବର୍ଷ ହେବ କଲେଜ ବନ୍ଦ ଅଛି। ଆମେ ମଝିରେ ଆସୁଥିଲୁ, କିନ୍ତୁ କରୋନା ହେବା ପରେ ପ୍ରାୟ ଆସୁନାହାନ୍ତି କେହି। ଆଉ ତାପରେ ଚୋରି ହୋଇଥିଲା, ଆମେ ପୋଲିସଙ୍କୁ ଏଫଆଇଆର୍ ଦେଇଥିଲୁ। ଏବେ ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଇନ୍ଷ୍ଟ୍ରୁମେଣ୍ଟ ବହୁତ ଗୁଡ଼ାଏ ଚୋରି ହୋଇଯାଇଛି, ସବୁ ପ୍ରାୟ ନିୟର ଆବାଉଟ 5 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଯାଇଛି ଏବଂ ସେ ଆମେ ଏଫଆଇଆର୍ ଦେଇଦେଇଛୁ ପୋଲିସଙ୍କୁ କାଲି। ଆଉ ଏସ୍ପିଙ୍କୁ ମଧ୍ୟ ଜଣାଇଛୁ ଆଉ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ। ଆମେ ଦାବି ରଖିଛୁ ଯେ ପୋଲିସ ଏହାକୁ ଭଲ ଭାବରେ ତଦନ୍ତ କରି ଚୋରି ହୋଇଥିବା ଜିନିଷ ରିକଭରି କରାନ୍ତୁ ଏବଂ ସେ ଚୋରି ଚୋରକୁ ଧରିବାରେ ଭଲ ଭାବରେ ତତ୍ପରତା ଦେଖାନ୍ତୁ। ଢେଙ୍କାନାଳ ଜିଲ୍ଲା ଗନ୍ତିଆ ବ୍ଲକ କରମୂଳ ଗ୍ରାମରେ ଅଭାବନୀୟ ଘଟଣା। ପୋଖରୀରେ ଗାଧୋଇବା ବେଳେ ଦୁଇ ନାବାଳିକାଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ଦୁଇ ନାବାଳିକା ଝିଅ ହେଲେ ବିପିନ ମଲ୍ଲିକଙ୍କ ଝିଅ ଅନିତା ମଲ୍ଲିକ ଓ ଅନ୍ତର୍ଯ୍ୟାମୀ ମଲ୍ଲିକଙ୍କ ଝିଅ ଅଙ୍କିତା ମଲ୍ଲିକ। ପରିବାର ଲୋକଙ୍କ କହିବା ଅନୁଯାୟୀ ଦୁଇ ଝିଅ ପୋଖରୀରେ ଗାଧୋଇବା ସମୟରେ ଅସାବଧାନତା ହେତୁ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଜଣକୁ ଉଦ୍ଧାର କରିବା ସହିତ ଦମକଳ ବାହିନୀ ସହିତ ଯୋଗାଯୋଗ କରିଥିଲେ। ପରେ ଦମକଳ ବାହିନୀ ପହଞ୍ଚି ଅନ୍ୟ ଜଣକୁ ଉଦ୍ଧାର କରିଛି। ପ୍ରଥମେ ଉଦ୍ଧାର ହୋଇଥିବା ଝିଅକୁ କରମୂଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ମାତ୍ର ସେଠାରେ ଡାକ୍ତର ନଥିବାରୁ କମ୍ପାଉଣ୍ଡର ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ଶାଗ ତୋଳି ଯାଇଛି, ସେ ଆସିଲା ବେଳକୁ ଦୁଇ ଜଣ ଯାକ ବୁଡ଼ି ଯାଇଛନ୍ତି। ତାପରେ ସେ ସମସ୍ତଙ୍କୁ ଡାକାଡୁଇ କରିକି ଏଠୁ ବୁଝିଲା, ଆମକୁ ଡାକିଲା ବେଳେ ଆମେ ପାଣିରେ ପଶିକି ଯାଇ ତାକୁ ଆଗେ ପାଇଲୁ ଆମ ଝିଅକୁ। ଅନ୍ୟ ପିଲାଟି କଥା ମୁଁ କହିପାରିବିନି, ଆକୁ ଆମେ ଯେମିତି ପାଇଲୁ ତୁରନ୍ତ ଆମ କରମୂଳ ମେଡ଼ିକାଲରେ ଆଣିକି ଦେଖେଇଲି। ସେ କହିଲେ ତାକୁ ନେଇଯାଅ ଢେଙ୍କାନାଳ। ତାପରେ ଢେଙ୍କାନାଳ ନେଇକି ଗାଡ଼ି ରିଜର୍ଭ କରିକି ଆସିଲି, ଏଠି ଡକ୍ଟର କହିଲେ ସେ ମରିଯାଇଛନ୍ତି ବୋଲି। ଏଇଆ କହୁଛି ଯେ ଆମ ଗାଁରେ ଡକ୍ଟର ଭଲ ନାହାନ୍ତି, ଇମର୍ଜେନ୍ସି କେସ୍ ଏମିତି ଇଆର ତ ଜୀବନଟା ଗଲା। ଏମିତି ଭଲ ଡକ୍ଟର ସରକାରଙ୍କ ଦ୍ୱାରା ଭଲ ଡକ୍ଟର କେମିତି ଆସିବେ, ସେ ବନ୍ଦୋବସ୍ତ ଟିକେ କଲେ ଆମ ମନ ଖୁସି ବି ହୁଅନ୍ତା କିଛି। ହଁ, ଦୁଇଟା ଝିଅ ବୁଡ଼ିଛି। ହଁ, ତାକୁ ପୋଲିସ ବଡ଼ ଝିଅଟା ଯେଉଁଟା ମଲା 10 ବର୍ଷ, ସାନ ଝିଅଟା 8 ବର୍ଷ ଖଣ୍ଡେ ହବ। ଏମିତି ଲୋକ ଡାକିଲୁ କାହିଁ, ଆମେ ସାହିରୁ ଯାଇ ଏ ଝିଅଟିକୁ ଆଗେ ପାଇଲୁ। ଏ ଝିଅଟାକୁ ଯେମିତି ପାଇଲୁ ମେଡ଼ିକାଲ ନେଇକରି ଗଲୁ, ମେଡ଼ିକାଲ କୁମ୍ପାଟର ବାବୁ ଅଛନ୍ତି, ଡକ୍ଟର ନାହିଁ। ଏଡ଼ ବଡ଼ ଗାଁ ପଞ୍ଚାୟତ କରମୂଳ 12-13 ଖଣ୍ଡର ମୌଜାର ମାନେ ଗାଁ, ଡକ୍ଟର ନାହିଁ, କୁମ୍ପାଟର ସେ ଯେତିକି କର୍ତ୍ତବ୍ୟ ସେତିକି କରିବ। ବରଗଡ଼ ଜିଲ୍ଲା ଅତଫିରା ବ୍ଲକ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ, କିନ୍ତୁ ଧାନ ବିକ୍ରିରେ ରହିଛି ଅନେକ ଅବ୍ୟବସ୍ଥା। ଆସନ୍ତା 9 ତାରିଖରେ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ହୋଇଛି, କିନ୍ତୁ ଚାଷୀଙ୍କ ଆଗୁଆ ଅମଳ କାରଣରୁ ମଣ୍ଡି ଖୋଲିବାକୁ ଦାବି ହୋଇଛି। ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଜୟ କିଷାନ ଆନ୍ଦୋଳନ ବରଗଡ଼ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଧାରଣା। ଏହାସହ ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପ୍ରତିକାରାତ୍ମକ 1 ଘଣ୍ଟା ପାଇଁ ଜାତୀୟ ରାଜପଥ ଅବରୋଧ କରିଥିଲେ। ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାଜପଥ ଓ ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାର 4 ସ୍ଥାନରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ସମୟ ସରିଛି ବୁଲେଟିନ୍କୁ, ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।